ତ ସାଙ୍ଗମାନେ, ଟାଇମ୍ ହେଇଛି ବର୍ତ୍ତମାନ ଭୋର 4ଟା ଆଉ ସାର୍ଙ୍କର ନାଇଟ୍ ଡ୍ୟୁଟି ଥିଲା। ତ ଭୋର ଭୋର ଯେହେତୁ ଘରକୁ ଫେରୁଥିଲେ, ତ କଟକରେ ତ ସେ ଡ୍ୟୁଟି କରନ୍ତି, ଆପଣମାନେ ଜାଣିଥିବେ। ତ କଟକ ମାଛ ଗୋଦାମକୁ ଯାଇଥିଲେ ଘରୁ କିଛି ମାଛ ଆଣିବାକୁ। ଯେହେତୁ ବର୍ତ୍ତମାନ ଚିକେନ୍ ଖିଆ ହେଉନି, ବାର୍ଡ଼ ଫ୍ଲୁ ହେଇଛି, ସେଥିପାଇଁ ମାଛ ଆଣିବାକୁ ଯାଇଥିଲେ। ଆଉ ପ୍ରାୟ ସମୟ ଆପଣମାନେ ଜାଣିଥିବେ, ଆମର ମାଛ ହିଁ ହେଉଛି। ତ କଟକ ମାଛ ଗୋଦାମ ଏଇଟା ଦେଖନ୍ତୁ, କେତେ ବଡ଼ ଆଉ କେତେ ପ୍ରକାର ମାଛ ଏଠି ଅଛି। ଯେଉଁମାନେ ଦେଖିଥିବେ ତ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଆଉ କେଉଁ ମାଛ ଆଣିଥିଲେ, କ'ଣ କରିଥିଲେ, ଭିଡ଼ିଓ ଆପଣମାନେ ଆଗକୁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା, କ'ଣ ହେଲା, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ଆମେ ବ୍ରେକଫାଷ୍ଟ କରୁଛୁ ସାରଙ୍କର ମୋର। ଆଉ ମୋର ହେଉଛି ଚକୁଳିକି ଗୁଡ଼। ଚକୁଳି, ଏଥିରେ ଗୁଡ଼ ଅଛି, ମୁଁ ଖାଇବି। ଆଉ ସାରଙ୍କର ଆମର ଉତ୍ତପମକୁ ଟମାଟୋ ସସ୍। ଉତ୍ତପମ ମାନେ ଚକୁଳି ଭଳିଆ ହେଇଛି, ତା ଦେହରେ ଟମାଟୋ, ପିଆଜ, ଗାଜର, ଲଙ୍କା ଆଉ ଧନିଆ ପତ୍ର ତ ନଥିଲା, ଧନିଆ ପତ୍ର ଥିଲେ ପକେଇବେ, ଗରମ ମସଲା, ଚିକେନ୍ ମସଲା ଆଉ ଟିକେ ଲୁଣ ସବୁ ପଡ଼ିକି ଗୁଳିଆ ହେଇକି, ଦେଖୁନ, ତା ଉପରେ ଏମିତି ପୁର ଭଳିଆ ଦିଆହେଇଛି, ଏମିତି ଦୋସା ଦିଆହେଉଛି। ତ ସାରଙ୍କର ସେଇଟା। ଆଉ ସାରଙ୍କର 2-3 ଦିନ ହେଲା ନାଇଟ୍ ଡ୍ୟୁଟି ପଡ଼ୁଛି, ତ ସେଇଥିପାଇଁ ଅଛନ୍ତି ଘରେ। ଆଉ ବୁନୁ ବି ସେ ଉତ୍ତପମ ନେଇକି ଯାଇଛି ଟିଫିନ୍। ମୋର ସେପଟେ ଭାତ ବସିଯାଇଛି। ସାରେ ଆସିଲା ବେଳକୁ ମାଛ ଆଣିକି ଯାଇଥିଲେ। କ'ଣ କହୁଛନ୍ତି, କେଉଁ ମାଛ? ଖଇଁଗା। ଖଇଙ୍ଗା, ଯେଉଁ ଘାଣ୍ଟ ଫାଣ୍ଟ ହେଇ ତାକୁ ସୋରିଷ ଦେଇକି ରନ୍ଧା ନା ସେମିତି। ତ ଖଇଙ୍ଗା ମାଛ ଆସିଛି। ଆଉ ଏସବୁ କଥା। ତ ଚାଲନ୍ତୁ ଖାଇଦେବା। ଭାତ ତ ବସି ସାରିଲାଣି, ଭାତ ଅଧା ଅଧି ହେଇଗଲାଣି, ଆଉ ଟିକେ ସମୟ ଗଲେ ହେଇଯିବ। ଆଉ ନାନୁ ଯାଇଛି ସ୍କୁଲ। ଚାଲନ୍ତୁ, ଆଉ ଦିନରେ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଉତ୍ତପମ ମୋ ଚ୍ୟାନେଲରେ ପକେଇଛି ବି ଆଗରୁ, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ଆଉ ଆଜି ଆଉ କରିନି, କାହିଁକିନା ସକାଳୁ ଜଲ୍ଦି ବାଜିରେ କଲାବେଳକୁ ଟାଇମ୍ ହେଉନି। କିଛି ନାହିଁ, ଖାଲି ପିଆଜ, ଟମାଟୋ, ଗାଜର, ଲଙ୍କା, ଧନିଆ ପତ୍ର ସବୁ କଟା ହେଇକି ଲୁଣ ତା ଦେହରେ ଗୁଳିଆ ହେଇଯାଇଛି। ଆଉ ଗରମ ମସଲା ଟିକେ, ଚିକେନ୍ ମସଲା, ବାସ୍, ତେଲ ଦେଇକି ସେକା ହେଇଛି। ତ ଚାଲନ୍ତୁ ଖାଇଦେବା। ତ ବର୍ତ୍ତମାନ ମୋର ରୋଷେଇ ସରିବା ପାଖାପାଖି ହେଇଗଲାଣି। ତ ହେଇଯାଇଛି ଏଠି ଜହ୍ନି ଆଳୁ ଭଜା, ଆଉ ଏଠି ମାଛ ପାଇଁ ଆଳୁ ଆଉ ବେସର କଷିଆ ହେଉଛି, ଆଉ ଏପଟେ ମାଛ ଭଜା ହେଇକି ରଖା ହେଇଯାଇଛି। ଏଇଟା କ'ଣ ଖଇଙ୍ଗା ମାଛ କହୁଛନ୍ତି। ତ ପକେଇଦେଲେ, ପାଣି ଦେଇଦେଲେ, ଫୁଟିଗଲେ ମାଛ ପକେଇଦେବା। ତାରି ଭିତରେ ନାନୁକୁ ଟିକେ ପଢ଼େଇ ଦେବା। ନାନୁ ସ୍କୁଲରୁ ଆଇଲାଣି ହେରି। ତ ଏବେ ଝୋଳ ଟିକେ ଟିକେ ଫୁଟିଲାଣି, ତ ଏଥିରେ ପକେଇଦେବା। ମୁଣ୍ଡ ଦୁଇଟା ପକେଇବା, ଗୋଟେ ବୁନୁ ବାବାର, ଗୋଟେ ମୋର। ମୁଣ୍ଡ ପକେଇଦେବା, ପିଲାଙ୍କ ପାଇଁ ପେଟ ମାଛ ପକେଇଦେବା। ସେତିକି ପକେଇଦେବା। ସେ ଖମ୍ବାଳୁ ସିଧା ତ ନାହିଁ, ଏମିତି କାଟିଲେ ତା ଦେହରୁ କ'ଣ ବାହାରିବ ଟି? ଏତେ ଖମ୍ବାଳୁ ସେଗୁଡ଼ା ରହିଲେ ପୁଣି ଇଏ ହେଇଯିବନି? ଆଣୁଥିଲ। ଦେଲା ତ ସେ ତାକୁ କହିଥିଲି। କଦଳୀ ପାକଳ ହେଇଛି। ଅସୁବିଧା ତାର ଆଇଥିଲା ସେ। ତାର ଏଠି ଆମର ଆଇଲା ବେଳକୁ କେତେ ସଜ ସାମାନ ସବୁ ଆଣିଛନ୍ତି। ଛୋଟ ବୋଲି ଏଗୁଟାକ ଛୋଟ ଦେଇଛି। ଆଳୁ, ସେଥିରେ ପିଠା ଚାଉଳ ବସ୍ତାରେ, ଯେହେତୁ ପିଠା ସବୁବେଳେ ହେଉଛି। ଆଉ କଦଳୀ ଗୁରା ପାକଳିଆ ହେଇଯାଇଛି। ଯାହା। ଖମ୍ବା ଆଳୁ ବି ପୁରା ମାନେ ଇଏ। ସେଇଟା କ'ଣ? କଖାରୁ, ଅର୍ଜୁନ। ଅର୍ଜୁନ କାଇଁ ଆଣିଥିଲ ସେଇ ଯେଉଁ ଆର ସେ ଯୋଉ କାହିଁ ପଛରେ ସେଇ କଥା। ସେଇଟା ହେଲେ ଭଲ, ସେଇଟା ଅର୍ଜୁନ, ସେଇଟା ତ ହଳଦିଆ ଦେଖାଯାଉଛି। ସେଇ ଏଇ। ଆଉ ଇଏ ଏପଟେ କ'ଣ ଶାଗୁ ମିଶ୍ରି, ଶାଗୁ ମିଶ୍ରି। ଇଏ ଆଳୁ। ଇଏ ମିଠା, ମିଠାରୁ ଅଧେ ଖାଇସାରିଲେ ପିଲା। ଇଏ ଅଦରକ। ଇଏ ଛେନା ଗଜା। ବେସନ ବଢ଼ିଗଲାଣି ରେଟ୍ ବହୁତ। ଛେନା ପୋଡ଼, ଅଦା ରସୁଣ। ଅଦରକ। ଦୋକାନ ମେଲେଇକି ବଇଛ? ବେପାର କରିବ? ନବ। ହଉ ଚାଲନ୍ତୁ, ଥୁଆଥୁଇ କରିଦେବା।